ଯିବା ଆସେ ଶିଖିବା ତିନୋଟି ଭାଷାରେ ଅକ୍ଷର ଶିଖିବା ଶୁଣିବା କହିବା ପଢ଼ିବା ଲେଖିବା ସବୁ ଅକ୍ଷରକୁ ମନରେ ରଖିବା ସଂଖ୍ୟା ସହ ବନାନ ଜାଣିବା ଲେଖା ପଢ଼ାରେ ଆଗୁଆ ହେବା ଜ୍ଞାନ ଆଲୁଅ ମନରେ ଜାଳିବା ସଭିଏ ମିଶିକି ଆଗକୁ ଚାଲିବା ଓଡ଼ିଆ ହିନ୍ଦୀ ଆଉ ଇଂରାଜୀ ମନ ଦେଇ ପାଠ ପଢ଼ିବା ଗପ କବିତା ଖୁସିରେ ଗାଇବା ନୂଆ ନୂଆ କଥା ସଭିଙ୍କୁ କହିବା କରିକି ଠିକ୍ରେ ଲେଖିବା ଭବିଷ୍ୟତ ପାଇଁ ଆଦର୍ଶ ହେବା ଭୁଲ ନ କରିକି ଠିକ୍ରେ ଲେଖିବା ଭବିଷ୍ୟତ ପାଇଁ ଆଦର୍ଶ ହେବା ଓଡ଼ିଆ ହିନ୍ଦୀ ଆଉ ଇଂରାଜୀ ମନ ଦେଇ ପାଠ ପଢ଼ିବା ଗପ କବିତା ଖୁସିରେ ଗାଇବା ନୂଆ ନୂଆ କଥା ସଭିଙ୍କୁ କହିବା।